ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ କଳ୍ପନା ସତର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭାରତର ପୂର୍ବରେ ଥିବା ଆମ ଓଡ଼ିଶା ତା କଳା ସଂସ୍କୃତି ଆଉ ହିନ୍ଦୁ ମନ୍ଦିର ପାଇଁ ଭାରତରେ ବେଶ ଜଣାଶୁଣା। ରାଜ୍ୟର ରାଜଧାନୀ ଭୁବନେଶ୍ୱର ବିଭିନ୍ନ କଳା ସଂସ୍କୃତିର ମନ୍ଦିର ପାଇଁ ବେଶ ଜଣାଶୁଣା। ଆମ ଓଡ଼ିଶା ସେହି ଜାଗା ଯେଉଁଠି ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ଲଢ଼ାଯାଇଥିଲା। ଯେ ଯୁଦ୍ଧ ସମ୍ରାଟଙ୍କର ମନ ଏମିତି ପରିବର୍ତ୍ତନ କଲା ଯେ ସେ ଅସ୍ତ୍ରଶସ୍ତ୍ର ଛାଡ଼ି ବୌଦ୍ଧ ଧର୍ମରେ ପରିଗଣିତ ହେଲେ ଆଉ ମାନବ ଜାତିର କଲ୍ୟାଣ ପାଇଁ ଜୀବନ ତ୍ୟାଗ କରିଦେଲେ। ଏହା ବ୍ୟତୀତ ଓଡ଼ିଶାରେ ବହୁତ ପର୍ଯ୍ୟଟନ ସ୍ଥଳୀ ରହିଛି। ଏଠାରେ ଏମିତି ଅନେକ ମନ୍ଦିର ରହିଛି ଯାହାର ଆନନ୍ଦ ନେବା ପାଇଁ ଦେଶରୁ ଅନେକ ପର୍ଯ୍ୟଟନ ଆସିଥାନ୍ତି। ଏହା ବ୍ୟତୀତ ଏଠାରେ ଏମିତି ଅନେକ ଜାଗା ରହିଛି ଯାହାକୁ ବୁଝିବା ପାଇଁ ଆଜି ବି ମଣିଷ ପକ୍ଷେ ସକ୍ଷମ ନୁହେଁ। ଗୋପନ ସତର ରହସ୍ୟମୟ କାହାଣୀରେ ଆଜି ଜାଣିବା ଓଡ଼ିଶାର ଏମିତି ଏକ ମନ୍ଦିର ବିଷୟରେ, ଯେଉଁ ମନ୍ଦିରରେ ଏ ଗରମ ଦିନରେ ବି ଥଣ୍ଡା ଦେଖାଯାଏ। ତେବେ ଚାଲନ୍ତୁ ଏହି ମନ୍ଦିର କେଉଁଠାରେ ଅବସ୍ଥିତ ତାହା ଜାଣିବା। ଏହାର ସମ୍ପୂର୍ଣ୍ଣ ଭିଡିଓ ପାଇଁ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଟିଟିଲାଗଡ଼ ମନ୍ଦିର, ଭଗବାନ ଶିବଙ୍କର ଏହି ମନ୍ଦିରରେ ତପ୍ତି ଗରମରେ ବି ଲାଗିଥାଏ ଥଣ୍ଡା। ଚାଲନ୍ତୁ ଜାଣିବା ଏହାର ରହସ୍ୟ। ଭାରତରେ ଏମିତି ଅନେକ ଅଦ୍ଭୁତ ଆଉ ରହସ୍ୟମୟ ମନ୍ଦିର ରହିଛି ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରିନାହାନ୍ତି। ସେହି ଭିତରୁ ଓଡ଼ିଶାର ଟିଟିଲାଗଡ଼ରେ ଥିବା ଭଗବାନ ଶିବଙ୍କର ମନ୍ଦିର ଅନ୍ୟତମ, ଯେଉଁଠି ତପ୍ତି ଗରମରେ ବି ସେ ମନ୍ଦିରରେ ଥଣ୍ଡା ଲାଗିଥାଏ। ଧବଳେଶ୍ୱର ମନ୍ଦିର ଟିଟିଲାଗଡ଼ କୁମୁଡ଼ା ପାହାଡ଼ରେ ଅବସ୍ଥିତ। ଏହି ମନ୍ଦିରରେ ଆଶ୍ଚର୍ଯ୍ୟ କରିବାର କାରଣ ହେଉଛି, ଯେତେବେଳେ ବାହାରର ତାପମାତ୍ରା 50 ଡିଗ୍ରୀରୁ ଅଧିକ ଥାଏ, ସେତେବେଳେ ଏହି ମନ୍ଦିର କାଶ୍ମୀରଠୁ ବି ଅଧିକ ଥଣ୍ଡା ଦେଇଥାଏ। ଆପଣ ଜାଣିଥିବେ ଟିଟିଲାଗଡ଼କୁ ଭାରତର ଅଧିକ ଗରମ ଜାଗାରୁ ଗୋଟିଏ ବୋଲି ମନାଯାଏ। ଏଠାରେ ଗରମ ଦିନରେ ରହିବା ବହୁତ ମୁସ୍କିଲ ହୋଇଥାଏ। ଯେତେବେଳେ ଯଦି ଆପଣମାନେ ମନ୍ଦିରକୁ ଭିତରକୁ ଯାଆନ୍ତି, ଆପଣଙ୍କୁ ଥଣ୍ଡା ଅନୁଭୂତ ହୋଇଥାଏ। ଆପଣଙ୍କୁ ଲାଗେ ଯେମିତି ଆପଣ କେଉଁ ପରିବେଶକୁ ଆସିଛନ୍ତି। ମନ୍ଦିରର ତାପମାତ୍ରା ବହୁତ ଥର 10 ଡିଗ୍ରୀ ସେଲସିୟସ ତଳକୁ ମଧ୍ୟ ଆସିଥାଏ। ଗରମ ଦିନରେ ଏଠାରେ ଲୋକମାନେ ଶୀତ ପୋଷାକ ପିନ୍ଧିଥାନ୍ତି। ହେଲେ ଏଠାରେ କାହିଁକି ଏତେ ଥଣ୍ଡା ଲାଗିଥାଏ, ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ଏହାର ରିଅଲ କଥା କହିପାରୁନାହାନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଥଣ୍ଡା ଭଗବାନ ଶିବ ଆଉ ମାତା ପାର୍ବତୀଙ୍କ କୃପାରୁ ଆସିଥାଏ। ସେଠାର ପୂଜାରୀ ବି କୁହନ୍ତି ଭଗବାନଙ୍କ ଉପରୁ ଏହି ଥଣ୍ଡା ଆସିଥାଏ। ତେବେ ଏତେ ଉତ୍ତପ୍ତ ଜାଗାରେ କେମିତି ଥଣ୍ଡା ଦେଖିଯାଇଥାଏ? କିଛି ଲୋକ ମାନନ୍ତି ମନ୍ଦିରର ତଳେ ଏମିତି କିଛି ରହସ୍ୟ ରହିଛି ଯାହା ପାଇଁ ଏସବୁ ସମ୍ଭବ ହୋଇପାରୁଛି। କିନ୍ତୁ କିଛି କିଛି ଲୋକ ଏହାକୁ ଭଗବାନଙ୍କର କୃପା ବୋଲି ମାନିଥାନ୍ତି। କାରଣ ଯାହା କିଛି ବି ହେଉ, ଗରମରେ ଏହି ଥଣ୍ଡା ସହିତ ଭଗବାନ ଦିବ୍ୟ ଶକ୍ତି ଅନୁଭୂତିତ। ତେବେ ଏଠାରେ କାହିଁକି ଥଣ୍ଡା ଲାଗେ ଏବଂ ଏଠାରେ କାହିଁକି ଗରମ ଦିନେ ବି ଏତେ ଥଣ୍ଡା, ଆଜି ବି ମଣିଷ ପକ୍ଷେ ଜାଣିବା ସତରେ ଅସମ୍ଭବ। ତେବେ